ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ସି 497 ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସହିତ ଗୋଟିଏ ହେଲ୍ଦି ଆଇଟମ୍ ସେୟାର କରିବି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇପାରିବେ, ଇଭିନିଂ ସ୍ନାକ୍ରେ ମଧ୍ୟ ଖାଇପାରିବେ। କୁକୁଡ଼ା, ଯେଉଁଟାକି ଆମର ଦେଶୀ କୁକୁଡ଼ାର ହଣ୍ଡା ପୋଚ୍ ବନେଇକି ଦେଖିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ହଲ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ଅପଲୋଡ଼ କରିଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି ଦେଶୀ ଅଣ୍ଡା 2ଟି ନେଇଛି ଆଉ ଟମାଟୋ ବି 2ଟି ନେଇଛି, ଗୋଟେ ଛୋଟ ଗୋଟେ ବଡ଼, ଆଉ ପିଆଜ ମଧ୍ୟ 2ଟି ନେଇଛି, ଗୋଟେ ଛୋଟ ଆଉ ଗୋଟେ ବଡ଼। ଏବେ ଆମେ ଟମାଟୋ ଆଉ ପିଆଜକୁ କାଟି ନେବା। ମୁଁ ଏବେ ପ୍ରଥମେ ଟମାଟୋକୁ ମୁଁ ପତଳା ପତଳା କରି କାଟି ନେବି। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଟମାଟୋର ଯେଉଁ ମଝି ଭାଗଟା ମୁଁ କାଟିକି ଫୋପାଡ଼ି ଦେଲି, ଆଉ ଟମାଟୋକୁ ମୁଁ ଏମିତି ପତଳା ପତଳା କରି କାଟି ନେଉଛି। ପିଆଜକୁ ମଧ୍ୟ ଏମିତି ପତଳା ପତଳା କରି କାଟି ନେବି। ଏବେ ଆମର ପିଆଜ ଆଉ ଟମାଟୋ କଟା ସରିଗଲା। ଚାଲନ୍ତୁ ଚୁଲିରେ ନିଆଁ ଲଗେଇବା। ଦେଖିପାରୁଛନ୍ତି, ମୁଁ ଏଠି ଚୁଲିରେ ନିଆଁ ଲଗାଉଛି। ଏବେ ମୁଁ ଚୁଲିରେ ନିଆଁ ଲଗେଇଥିଲି। ଏବେ ଚୁଲି ଉପରେ ଗୋଟେ କଡ଼େଇ ବସେଇଦେବା। ଏବେ ଆମେ ମସଲା ତିଆରି କରିବା ପାଇଁ ଧନିଆ ଅଧ ଚାମଚ, ଜିରା ଅଧ ଚାମଚ, ଗୋଟେ ବଡ଼ ଇଲାଇଚି, ଗୁଜୁରାତି ଗୋଟେ 2ଟା, ଲବଙ୍ଗ 2 3ଟା, ଆଉ ଗୋଟେ ଡାଲଚିନି ନେଇଛି ଫାଳେ, ଆଉ 3 4ଟା ଲବଙ୍ଗ ନେଇଛି। ଏସବୁ ମସଲାକୁ ଆମେ ହାଲକା ହାଲକା କରି ଭାଜି ନେବା। ଏବେ ଆମର ଗୋଟା ମସଲା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖିପାରୁଛନ୍ତି, ଏଇ ଗୋଟା ମସଲାକୁ ମୁଁ ଗରମ ଗରମ କରିକି ବାଟି ନେଇଗଲି, କେତେ ସୁନ୍ଦର ଭାବରେ ଗୁଣ୍ଡ କରି ନେଇଛି। ଏବେ ଅଣ୍ଡାର ପୋଚ୍ ବନେଇବା ପାଇଁ ଆମେ ଏବେ ଚୁଲି ଉପରେ ଗୋଟେ ତାୱା ବସେଇଦେବା ଆଉ 3 4 ଚାମଚ କିଛି ରିଫାଇନ୍ ତେଲ ଦେଇଦେବା। ଏବେ ଅଣ୍ଡାକୁ ଭାଙ୍ଗିକି ଏବେ ଆମେ ଅଣ୍ଡାର ପୋଚ୍ ବନେଇବା, ଆଉ ଅଳ୍ପ ଟିକେ ବିଟ୍ ଲୁଣ ପକାଇଦେବା। ଆଉ 2 ମିନିଟ୍ ହେଲା ପରେ ଆମେ ପୋଚ୍ଟା କାଢ଼ିଦେବା। ଏବେ ଆମେ କଡ଼େଇରେ 3 4 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଅଧ ଚାମଚ ପଞ୍ଚ ଫୁଟଣ ଦେଇଦେବା, ଗୋଟିଏ ତେଜପତ୍ର ଦେବା, କଟା ଯାଇଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ହାଲକା ହାଲକା କରି ଭାଜି ନେବା। ଏବେ ଆମେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ହାଲକା ହାଲକା କରି ଭାଜି ନେବା। ତ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭଗବତୀ ସି 497 ଚ୍ୟାନେଲ୍ 1K ଏବଂ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଥିବାରୁ ମୋର ଯେତିକି ସବସ୍କ୍ରାଇବର୍ମାନଙ୍କୁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମୋତେ ଏମିତି ସାହାଯ୍ୟ କରନ୍ତୁ, ଆପଣମାନେ ସାହାଯ୍ୟ କଲେ ହିଁ ମୁଁ ଆଗକୁ ଯାଇପାରିବି। ଏବେ ଆମେ ସବୁ ମସଲାକୁ ପାଣିରେ ମିକ୍ସ କରି ଦେଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ ଅଧ ଚାମଚ, ଆଉ କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଆଉ ଜିରା ଅଳ୍ପ ଟିକେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା ଏମିତି, ଦେଖିପାରୁଛନ୍ତି। ଆଉ ମୁଁ ଅଳ୍ପ ଟିକେ ପାଣି ଦେଇକି ଯେଉଁ ମସଲାଟା ଗିନାରେ ଲାଗିଯାଇଥିଲା ସେଇ ମସଲାକୁ ମୁଁ ଅଳ୍ପ ଟିକେ ପାଣି ଦେଇକିରି ଏମିତି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା ମସଲାକୁ। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷି ନେବା। ଏବେ ଆମର ମସଲାରୁ ତେଲ ଛାଡ଼ିଗଲାଣି। ଦେଖିପାରୁଛନ୍ତି କେମିତି ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଆମେ କଟା ଯାଇଥିବା ଟମାଟୋକୁ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଏବେ ଆମେ କଭର୍ କାଢ଼ିଦେବା। ଦେଖିପାରୁଛନ୍ତି ଟମାଟୋ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଟମାଟୋକୁ ଭଲ ଭାବରେ କଷିଦେବା। ତ ଫ୍ରେଣ୍ଡସ୍, ଅଣ୍ଡା ପୋଚ୍ ବିଭିନ୍ନ ପ୍ରକାର ଷ୍ଟାଇଲରେ ବନେଇକି ଆପଣମାନେ ଖାଉଥିବେ। ଫ୍ରେଣ୍ଡସ୍, ମୁଁ ଭାବିଲି ଯେ ଗୋଟିଏ ଅଲଗା ଟେଷ୍ଟର ଆଉ ନ୍ୟୁ ରେସିପି ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋ ଷ୍ଟାଇଲର ରେସିପି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ହେବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଫୁଟା ପାଣି 1 ଗ୍ଲାସ୍ ପାଣି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ଏବେ ଆମେ ଅଣ୍ଡାର ପୋଚ୍ ଦେଇଦେବା। ଏବେ ଆମେ ତରକାରୀକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଧ ଚାମଚ ଲୁଣ ପକାଇଦେବା। ପୂର୍ବରୁ ମସଲା ବନେଇକି ରଖିଥିଲେ, ସେଇ ମସଲାକୁ ଆମେ ପକାଇଦେବା। ଆଉ ସବୁ ମସଲାକୁ ଆମେ ପକାଇବାନି, ଯେତିକି ଦରକାର ସେତିକି ପକାଇବା। ତ ମୁଁ 1 ଚାମଚ ଦେଇଦେଉଛି। ତରକାରୀକୁ ଭଲ ଭାବରେ ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2 ମିନିଟ୍ ହେଇଗଲାଣି, ମୁଁ କଭର୍ କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଅଣ୍ଡା ପୋଚଟା କେତେ ସୁନ୍ଦର ଦିଶୁଛି। ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଲାଗିବ। ଥରେ ମୋ ଷ୍ଟାଇଲରେ ଆପଣମାନେ ବନେଇକି ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଜାଣିବି ଯେ ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ହେଇଛି ବୋଲି। ତ ଫ୍ରେଣ୍ଡସ୍, ଅଣ୍ଡା ପୋଚ୍ ତରକାରୀଟା ରେଡ଼ି ହେଇଗଲା। ଏବେ ଆମେ ତରକାରୀକୁ ଚୁଲିରୁ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଆମର ଅଣ୍ଡା ପୋଚ୍ ତରକାରୀଟା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖିବି। ଦେଖିପାରୁଛନ୍ତି ଆମର ଅଣ୍ଡା ପୋଚ୍ ତରକାରୀଟା କେତେ ସୁନ୍ଦର ଭାବରେ ମୁଁ ରୋଷେଇ କରିଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଦେଶୀ ଅଣ୍ଡା ପୋଚ୍। କେତେ ସୁନ୍ଦର ଦିଶୁଛି। ସାଙ୍ଗମାନେ, ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ରେସିପି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।